ଜୀବନର ରହସ୍ୟ। କେବେ ବି ନିଜ ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। 40 ବର୍ଷରେ ଉଚ୍ଚ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଭିତରେ ବିଶେଷ କିଛି ପାର୍ଥକ୍ୟ ନଥାଏ। ବେଳେବେଳେ ମୂର୍ଖ ଲୋକମାନେ ମଧ୍ୟ ଶିକ୍ଷିତମାନଙ୍କ ଠାରୁ ବେଶୀ ଅର୍ଥରେ ରୋଜଗାର କରନ୍ତି। 50 ବର୍ଷରେ ସୁନ୍ଦର ଓ ଅସୁନ୍ଦର ସବୁ ସମାନ। ଆପଣଙ୍କ କମନୀୟ ରୂପକାନ୍ତି ଫିକା ପଡ଼ିଯାଏ। ଯେତେ ସୁନ୍ଦର ହୁଅନ୍ତୁ ନା କାହିଁକି, ଆପଣଙ୍କ ମୁଖମଣ୍ଡଳରେ କଳା ଚିହ୍ନ ଆସେ। ଶତ ଚେଷ୍ଟା କଲେ ବି ଆପଣ ଏହାକୁ ଲୁଚାଇ ପାରିବେ ନାହିଁ। 60 ବର୍ଷରେ ଉଚ୍ଚ ପଦବୀ, ନିମ୍ନ ପଦବୀ ଦୁଇଟି ଯାକ ଏକା କଥା। ଅବସର ପରେ କି ପିଅନ କି ଅଫିସର, ସମସ୍ତେ ଜଗନ୍ନାଥ ମନ୍ଦିର ଆଳତିରେ ଭେଟ ହେବେ। 65 ବର୍ଷରେ ବଡ଼ ଘର ଓ ଛୋଟ ଘରର ମାନେ କିଛି ନଥାଏ। ଶରୀର ଦୁର୍ବଳ ହୁଏ, ଆଣ୍ଠୁ ଯନ୍ତ୍ରଣା ବଢ଼େ, ଇନ୍ଦ୍ରିୟମାନେ ଶକ୍ତିହୀନ ହୁଅନ୍ତି, ସ୍ମୃତିଶକ୍ତି ହ୍ରାସ ପାଏ। 70 ବର୍ଷରେ ଧନ ଥାଉ କି ନଥାଉ କିଛି ଫରକ ନାହିଁ। ପାଖରେ ପ୍ରଚୁର ସମ୍ପତ୍ତି ଥିଲେ ବି ଆପଣ ନିଜ ଇଚ୍ଛାରେ କିଛି ଖର୍ଚ୍ଚ କରିପାରିବେ ନାହିଁ। 80 ବର୍ଷରେ ଶୋଇବା ଚେଇଁବା ଏକା କଥା। ନିଦରୁ ଉଠି କ'ଣ କରିବେ ଆପଣ ନିଜେ ବି ଜାଣିପାରିବେ ନାହିଁ। ଆଜିର ତାରିଖରେ 80 ବର୍ଷ ବହୁତ, ତାପରେ ଆଉ ସ୍କିନ୍ ନାହିଁ। ଶେଷରେ ଲାଷ୍ଟ ଫାଇଟିଂ। ତେଣୁ ଅନୁରୋଧ, ଜୀବନକୁ ଭଲ ପାଆନ୍ତୁ, ଅହଙ୍କାର କରନ୍ତୁ ନାହିଁ। ସବୁ ଦୁଶ୍ଚିନ୍ତାକୁ ଦୂରେଇ ଦେଇ ଜୀବନର ଭରପୁର ମଜା ଉଠାନ୍ତୁ। ଅର୍ଜିତ ଧନକୁ ନିଜ ଇଚ୍ଛା ଅନୁଯାୟୀ ଖର୍ଚ୍ଚ କରନ୍ତୁ। ଅନ୍ୟର ଦୋଷ ତ୍ରୁଟି ନ ଖୋଜି ନିଜର ଖୋଜନ୍ତୁ। କାହାକୁ ମାନସିକ କଷ୍ଟ ଦିଅନ୍ତୁ ନାହିଁ। ଧୈର୍ଯ୍ୟ, ଦୟା, କ୍ଷମା ଓ ବିନମ୍ରତା ଓ ପରୋପକାର ଗୁଣ ଆଦିର ଅଧିକାରୀ ହୁଅନ୍ତୁ, କାରଣ ଏହି ଗୁଣଗୁଡ଼ିକୁ ବାର୍ଦ୍ଧକ୍ୟ ଆଦୌ ସ୍ପର୍ଶ କରେ ନାହିଁ। ଧନ୍ୟବାଦ ବନ୍ଧୁଗଣ। ଯଦି ଭଲ ଲାଗିଥାଏ, ନିହାତି କମେଣ୍ଟଟିଏ ଦେବେ। ଜୟ ଜଗନ୍ନାଥ। ଦବା ଆଉ।